ଏଣିକି ଘରୋଇ ହସ୍ପିଟାଲରେ ମାଗଣା ମିଳିବ ଟିକା, ଏନେଇ ଏସ୍ପିଓ ଜାରି କଲେ ରାଜ୍ୟ ସରକାର, ଏଥିପାଇଁ ଡୋଜ୍ ପିଛା 100 ଟଙ୍କା ଆଦାୟ କରିପାରିବେ। ଓଡ଼ିଶାରେ କୋଭିଡ୍ ଟିକାକରଣ ଜିରୋ ୱେଷ୍ଟେଜ୍ ଯୋଗୁଁ ସ୍ୱାସ୍ଥ୍ୟକର୍ମୀ ଓ ନର୍ସମାନଙ୍କ କାର୍ଯ୍ୟକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ରାଜ୍ୟର 5ଟି ମହାନଗର ନିଗମରେ ଟିକାକରଣକୁ ସରକାରଙ୍କ ଗୁରୁତ୍ୱ, 18ରୁ 44 ବର୍ଷ ବୟସଙ୍କୁ ଦିଆଯିବ ଏହି ଟିକା। ବ୍ରିଟେନ୍ ବିଶ୍ୱର ସର୍ବବୃହତ ମାଲବାହୀ ବିମାନ ଆଣ୍ଟୋନୋଭ୍ 124ର 3ଟି ଅକ୍ସିଜେନ୍ ପ୍ଲାଣ୍ଟ ସମେତ 1000ଟି ଭେଣ୍ଟିଲେଟର ପଠାଇଲା। ଦିନକରେ ସର୍ବାଧିକ ବିଭିନ୍ନ ରାଜ୍ୟକୁ ଗଲା 718 ମେଟ୍ରିକ୍ ଟନ୍ ତରଳ ମେଡିକାଲ ଅମ୍ଳଜାନ। 2 ମାସ ପାଇଁ ଅକ୍ସିଜେନ୍ ଟ୍ୟାଙ୍କ ଉପରୁ ଟୋଲ୍ ଫ୍ରି ଛାଡ଼ କରିଦେଲେ ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଆଇ। ଡିଆର୍ଡିଓର କୋଭିଡ୍ ଔଷଧକୁ ବିସିଜିଆଇର ମଞ୍ଜୁରୀ, କେବଳ ଡାକ୍ତରଙ୍କ ପରାମର୍ଶ କ୍ରମେ ହସ୍ପିଟାଲରେ ଭର୍ତ୍ତି ରୋଗୀଙ୍କୁ ଏହି ଔଷଧ ଦେବା ପାଇଁ ପ୍ରୋଟୋକଲ୍ ରହିଛି। କଟକର ସତୀଚୌରା ମଶାଣିରେ ଦୈନିକ ଦାହ ହେଉଛି 20ରୁ ଅଧିକ ଶବ, ଗତ 15 ଦିନରେ ସତ୍କାର ହୋଇଛି 381 ମୃତଦେହ। ଭଦ୍ରକରେ ଆରମ୍ଭ ହେଲା ସ୍ମାର୍ଟ କୋଭିଡ୍ ଚିକିତ୍ସା କେନ୍ଦ୍ର, ମୁଖ୍ୟମନ୍ତ୍ରୀ ଓ ବିଧାୟକଙ୍କ ସାଧୁ ଉଦ୍ୟମକୁ ଜିଲ୍ଲାବାସୀଙ୍କ ସ୍ୱାଗତ। ବିଶ୍ୱ ମାତୃଦିବସ ଉପଲକ୍ଷେ ମୁକ୍ତିଲାଭ କଲା ମଳୟ ମିଶ୍ରଙ୍କ ନୂଆ ଗୀତ 'ବୋଉ'।